ପିଲାବେଳର କିଛି ସ୍ମୃତିକୁ ତାଜା କରିବା ପାଇଁ ମୁଁ ବାହାରି ପଡ଼ିଥିଲି କୋଳି ସନ୍ଧାନରେ ମୁଁ କିଞ୍ଚିତ ମାତ୍ରାରେ ସଫଳ ହୋଇଥିଲି। ସୁନ୍ଦର ସୁନ୍ଦର କୋଳି ଗୁଡ଼ିକ ଆଣି ମୁଁ ପ୍ରଥମେ ଧୋଇ ଦେଇଥିଲି। ତାପରେ ସୁନ୍ଦର ପତ୍ରଟି ଛିଡ଼େଇ ମୁଁ ରଖିଦେଇଥିଲି। ଅଧଛେଚା କୋଳିକୁ ମୁଁ ପତ୍ରରେ କାଢ଼ି ଦେଇଥିଲି। ତାପରେ 5 କୋଲା ରସୁଣ, 3ଟା ଶୁଖିଲା ଲଙ୍କା, ଧନିଆ ପତ୍ର ଛେଚି ଦେଇ ମୁଁ କୋଳିରେ ପକାଇ ଦେଇଥିଲି। ତାପରେ କୋଳିଟା ଅଧିକ ସୁନ୍ଦର ଦେଖାଯିବା ପାଇଁ କିଛି ଲଙ୍କା ଗୁଣ୍ଡ ଛେଚି ଦେଇଥିଲି, ଆଉ ଜିରା ପାଉଡ଼ର ଆଉ ଲୁଣ। ତାପରେ କ'ଣ ହେଇଥିବ ଜାଣିନଥିବେ? ତାପରେ ମୁଁ ରାକ୍ଷସୁଣୀଙ୍କ ପରି ସବୁ କୋଳିକୁ ଚୋବେଇ ଦେଲି। ମୋ ପରି କିଏ କୋଳି ଲଭର ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସତରେ ଏ କୋଳି ନା ମୋର ପିଲାଦିନର ସବୁ ସ୍ମୃତି ମନେ ପକାଇ ଦେଲା।